ଆଉ ବିଜେପି କୁ ମେଣ୍ଟ କାହିଁକି କରିବାକୁ ପଡିଲା? ଏ ପ୍ରଶ୍ନଟା ମେଣ୍ଟର କାରଣଟା କଣ ଆପଣଙ୍କୁ ଖୋଜିବା ଦରକାର। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଲାଏନ୍ସ କରିବାକୁ ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଲୋକ ଗୋଟେ ବିକଳ୍ପ ଖୋଜୁଛନ୍ତି, ତାର ଅର୍ଥ ଜଣାପଡୁଛି। କ୍ଲିୟର? ଆପଣ ଗ୍ରାଉଣ୍ଡରେ ଜାଣିପାରୁଥିବେ, ବହୁତ ବିଜେଡି କର୍ମୀ କହୁନ୍, ବିଜେପି କର୍ମୀ କହୁନ୍, ତାଙ୍କର ବି ଇମୋସନ ସାଙ୍ଗେ କିଛି ସ୍ୱାର୍ଥୀ ଯେ କ୍ଷମତା ଲୋଭୀ ଲୋକ ଯୋଉମାନେ ତାଙ୍କର ବି ଇମୋସନ ସାଙ୍ଗେ ଖେଳିଛନ୍। ଜନତା ତ ଅଲଗା, ସେମାନେ ତାଙ୍କର କର୍ମୀ ମାନଙ୍କର ଇମୋସନ ସାଙ୍ଗେ ବି ଖେଳିଛନ୍, ଆଉ ତାର ପ୍ରଭାବଟା ନିହାତି ପଡ଼ବା। ଏବେ ସବୁ ଲୋକଙ୍କର ସାମ୍ନାରେ ଓପନ ହେଇଗଲା ଯେ ସେମାନେ ମିଶିକରି ଯୋଉ ଗୋଟେ ଖେଳ ଖେଳୁଥିଲେ, କିଛି ତାଙ୍କର ବ୍ୟବସାୟ ବଢ଼ଉଥିଲେ ବୋଲିକରି ଆମେ ସିଧା କହିପାରମା। ଏଠି ଆଉ ଲୋକଙ୍କର କେହି ଚିନ୍ତା କରୁନାହାନ୍ତି, ନିଜ ନିଜ ବ୍ୟବସାୟ କରୁଛନ୍ତି। ଲୋକେ ବିଶ୍ୱାସ କରିକରି ସରକାର ବନଉଛନ୍ତି, ସେ ସରକାର ମାନେ ସେ ବିଶ୍ୱାସ କରୁଥିବା ଲୋକମାନଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି। ଆପଣମାନେ ଜାଣିଥିବେ ଏବେ ଗୋଟିଏ ଚର୍ଚ୍ଚା ଚାରିଆଡ଼େ, ବିଜେପି ଆଉ ବିଜେଡ଼ିର ମେଣ୍ଟ। ସତରେ ବିଜେପି ଆଉ ବିଜେଡ଼ି ମଧ୍ୟରେ ଯଦି ମେଣ୍ଟ ହୁଏ, ଏହାର ଫାଇଦା କଂଗ୍ରେସ ଉଠାଇବ କି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ ଆଜି ଏହି ବାବଦକୁ ନେଇକି ଆମ ସହ ଆଲୋଚନା କରିବା ପାଇଁ ବଲାଙ୍ଗୀର କଂଗ୍ରେସ ଦଳର ସାଂସଦ ଆଶାୟୀ ପ୍ରାର୍ଥୀ ଆକବର ଖାନ ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଧନ୍ୟବାଦ, ନମସ୍କାର। ଆଜ୍ଞା, ଏଇ ଯେଉଁ ବିଜେପି ଆଉ ବିଜେଡ଼ି ମଧ୍ୟରେ ଯଦି ମେଣ୍ଟ ହୁଏ ଆଜ୍ଞା, ତାହେଲେ କଂଗ୍ରେସ ଏହାର ଫାଇଦା ଉଠାଇପାରିବ କି? ଦେଖୁନ୍, ବିଜେପି ଆଉ ବିଜେଡ଼ି ଭିତରେ ମେଣ୍ଟ ଆରମ୍ଭରୁ ଏକା ଅଛି। ମେଣ୍ଟ ହେଇକରି ଏମାନେ ସରକାରକୁ ଆସିଲେ 2000 ମସିହାରେ, ତାର ପରଠୁ ମଝିରେ କିଛି ତାଙ୍କର ଇଏ ହେଲା, ଡିଷ୍ଟର୍ବାନ୍ସ ହେଲା, ଗୋଟେ ଇସ୍ୟୁକୁ ନେଇକରି ସେମାନେ ଅଲଗା ବୋଲିକରି କହିଲେ, କିନ୍ତୁ ଅଲଗା ହେଇନେଇଥାଏ। ସେମାନେ ମିଶିକରି ହିଁ ଥିଲେ, ଅନ୍ଡିକ୍ଲେୟାର୍ ଆଲାଏନ୍ସରେ ସେମାନେ ଥିଲେ। ବିଭିନ୍ନ ବିଲ୍ରେ ଆପଣ ଦେଖିପାରିଥିବେ, ଓଡ଼ିଶା ସରକାର, ଓଡ଼ିଶାର ଏମ୍ପି ମାନେ କେନ୍ଦ୍ର ସରକାରକୁ ସବୁବେଳେ ସହଯୋଗ କରୁଥିଲେ, ସମର୍ଥନ ଦେଉଥିଲେ, ବହୁତଟି ଜିନିଷରେ ସେମାନେ ମିଶିକରି ପଦକ୍ଷେପ ନେଉଥିଲେ। ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା କୌଣସି ରାଜ୍ୟସଭା ହେଉ, ସବୁଥିରେ ସେମାନେ ମିଶିକରି ତାଙ୍କର ଭାଗିଦାରୀରେ କାମ ଚାଲୁଥିଲା। ଆପଣ ଦେଖିଥିବେ କଂଗ୍ରେସ ଦଳ ତରଫରୁ ଆମେ ଲୋକଙ୍କୁ ଜଣାଇବାର ଚେଷ୍ଟା କଲୁ ଯେ ଆପଣଙ୍କୁ ବୋକା ଲାଗି ଯେଉଁ ଉଦ୍ୟମ କରାହେଉଛି ସେଟା ଆପଣଙ୍କ ଲୋକଙ୍କର ସାମ୍ନାରେ ଆମେ ରଖିଲୁ। ବିଜେଡ଼ି ଆଉ ବିଜେପିର ବାହା କରେଇଲୁ, ଯେଉଁ ତାଙ୍କର ଅଘୋଷିତ ମେଣ୍ଟଟାକୁ ସାମ୍ନାକୁ ଆଣିଲୁ, ଏବେ ସେମାନେ ବାଧ୍ୟ ହୋଇଗଲେ। ତାହେଲେ ଆପଣ ମେଣ୍ଟ କଥା ଉଠିବା ଆଗରୁ ଆପଣ ଜନସାଧାରଣଙ୍କୁ ସଚେତନ କରିସାରିଥିଲେ? ବିଲକୁଲ, ଆମେ କରି ଲୋକଙ୍କୁ ଅସଲ ଚେହେରାଟା ବିଜେପି ଆଉ ବିଜେଡ଼ି, ଏବେ ତାଙ୍କର ଭିତରେ ସେମାନେ ସିଧାସଳଖ ଜନସାଧାରଣଙ୍କୁ ସେମାନେ ତାଙ୍କର ଅସଲ ଚେହେରାଟା ଦେଖାଇ ଦେଇଛନ୍। ସେମାନେ ଲୋକଙ୍କୁ ଯୋଉ ଭାବୁଥିଲେ, ଯୋଉ ଅହଙ୍କାର ତାଙ୍କର ଭିତରେ ଏବେ ଆସିଯାଇଛି, କ୍ଷମତାର ଅହଙ୍କାରଟା, ସେ ଅହଙ୍କାରରେ ଉଭୟ ଦଳ ଶାସକ ଦଳ ସେମାନେ ଗୋଟେ ରାଜ୍ୟରେ ଅଛନ୍ତି ଆଉ ଗୋଟେ କେନ୍ଦ୍ରରେ ଅଛନ୍ତି। ଏମାନେ ଯଦି ଅଛନ୍ତି ଅଲରେଡି ଗଭର୍ଣ୍ଣମେଣ୍ଟରେ, ତ ମେଣ୍ଟର ଆବଶ୍ୟକତା କ'ଣ ଥିଲା ଡିକ୍ଲେୟାର? ସେ ଅହଙ୍କାର ପାଇଁ ଏମାନେ ଏବେ ଅଫିସିଆଲି ଡିକ୍ଲେୟାର କରିଛନ୍ତି। ସାର୍, ଯେହେତୁ ଆପଣ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ, ସାଂସଦ ଆଶାୟୀ ପ୍ରାର୍ଥୀ, ଆପଣ କୋଉ ମୁଦ୍ଦାକୁ ନେଇ ଏଥର ନିର୍ବାଚନ ଲଢିବା ପାଇଁ? ବିଜେପି କେନ୍ଦ୍ରରେ ସରକାର କରିଛି, ସେମାନେ ବହୁତ ଗୁଡ଼ାଏ ଲୋକଙ୍କୁ ପ୍ରଲୋଭନ ଦେଖେଇକରି ସରକାରରେ ପଳେଇ ଆସିଲେ, ତାପରେ ସେମାନେ ସେତିକି ସକ୍ଷମ ନାଇଁ ହେଇପାରିଲେ, ପୁରାପୁରି ଫେଲିୟର ଗଭର୍ଣ୍ଣମେଣ୍ଟ, ତ ଲୋକେ ସେ ଜିନିଷଟା ବୁଝି ଯାଇଛନ୍। ଆଜି ଯଦି ଆପଣ ଦେଖିବେ ବିଜେପିର କୌଣସି ଜାଗାରେ ସ୍ଥିତି ସେତିକି ଭଲ ନାହିଁ, ନ କୌଣସି ବି ଷ୍ଟେଟକୁ ଆପଣ ଉଠାଉନ, କେବଳ ଗୁଜରାଟକୁ ଛାଡ଼ିଦେଲେ ଆଉ କୌଣସି ଷ୍ଟେଟରେ ତାଙ୍କର ପ୍ରଭାବ ସେତିକି ନାହିଁ। ମୁଁ ଅନୁଭବ କରୁଛି, ଅନୁମାନ କରୁଛି ଯେ ବହୁତ ଭଲ ରିଜଲ୍ଟ କଂଗ୍ରେସ ଏଠି ଦେଇପାରବା ଓଡ଼ିଶାରେ। ଆଉ ଓଡ଼ିଶାରେ ଯଦି ଗୋଟେ ପବ୍ଲିକର ଆୱାରନେସ ଆଉ ଯଦି କଂଗ୍ରେସର ବାର୍ତ୍ତା ଲୋକଙ୍କର ପାଖେ ପୁରା ପହଞ୍ଚି ଯାଇପାରିଲା, ତ ବହୁତ ଭଲ ରିଜଲ୍ଟ ପାର୍ଲିଆମେଣ୍ଟରୀ ନିର୍ବାଚନ ଆର ଆସେମ୍ବଲି ନିର୍ବାଚନ ମାନଙ୍କୁ ଆମେ ପାଇପାରିବା। ଆର ମୁଦ୍ଦା ମେନ୍ ରହିଲା, ଆମର ଯୋଉ ସରକାରରେ ଯୋଉ ଦଳ ଅଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାରରେ, ତାଙ୍କର ଫେଲିୟରଟା ଲୋକଙ୍କୁ ଜଣାଇବାଟା ହଉଛି ଫାର୍ଷ୍ଟ ଇଏ, ଆଉ ତାପରେ ସେ ଫେଲିୟରରେ ହିଁ ସବୁ ଅଛି। ଆପଣ ଯଦି ଦେଖିବେ ବେରୋଜଗାରୀଟା ଗୋଟେ ବହୁତ ବଡ ମୁଦ୍ଦା, ଆଜି ଘର ଘରେ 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 ଯୁବକ ମାନେ ଖାଲି ବସିଛନ୍ତି, ତାଙ୍କୁ ମୋବାଇଲ ଗୋଟେ ଦିଆ ହେଇକିରି ଡାଟା ସାରିବା ପାଇଁ ବ୍ୟସ୍ତ ରଖାଯାଉଛି। ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ଫ୍ୟୁଚରର ଲାଗି, ମାନବ ସମାଜର ଲାଗି, ଭାରତର ଇଣ୍ଡିଆର ଭବିଷ୍ୟତର ଲାଗି ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ। ତାପରେ ଆପଣ ଦେଖିପାରୁଥିବେ ଏବେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଦେଖାଯାଉଛି, ବହୁତ ଚାଷୀ ସୁସାଇଡ ବି କରୁଛନ୍, କିନ୍ତୁ ଯୋଉ ଗଣମାଧ୍ୟମର ରୋଲଟା, ସେ ରୋଲଟା ଯଦି ପ୍ରପର ୱେରେ ପ୍ଲେସ୍ ହେତା ତ ଲୋକ ଆହୁରି ଆୱେର ହେଇଯାଇତେ,
ଆଉ ସଚେତନ ହେଇକରି ସେମାନେ ଗୋଟେ ଉପଯୁକ୍ତ ସରକାର ସେମାନେ ଲୋକମାନେ ତିଆରି କରିଦେ। ସାର୍ ଯଦି ଆମେ ଦେଖିବା ସାରା ରାଜ୍ୟରେ କଂଗ୍ରେସର ସ୍ଥିତି ସେତେ ଭଲ ନାହିଁ ଯେତେ ଏଇ ଦୁଇ ଦଳର ଭଲ ଅଛି। ବଲାଙ୍ଗୀରରେ କିନ୍ତୁ କଂଗ୍ରେସର କିଛି ଦବଦବା ରହିଛି, ଏଥର କେମିତି ରହିବ? ମୁଁ ଆପଣଙ୍କ ସାଙ୍ଗେ ଏଥର ଟିକେ ସହମତ ନାହିଁ ନ। ବିଜେଡି ଆଉ ବିଜେପିକୁ ମେଣ୍ଟ କାହିଁକି କରିବାକୁ ପଡ଼ିଲା ଏ ପ୍ରଶ୍ନଟା, ମେଣ୍ଟର କାରଣଟା କଣ ଆପଣଙ୍କୁ ଖୋଜିବା ଦରକାର। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଲାଏନ୍ସ କରିବାକୁ ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଲୋକ ଗୋଟେ ବିକଳ୍ପ ଖୋଜୁଛନ୍ତି, ତାର ଅର୍ଥ ଜଣାପଡୁଛି କ୍ଲିୟର। ସେମାନେ ଚେଷ୍ଟା କରିବେ ଲୋକଙ୍କୁ ଜଣାଇବା ଓଡ଼ିଶାରେ କଂଗ୍ରେସର ସ୍ଥିତି ନାହିଁ। ମୁଁ କିଛି ଅଧରେ ଆପଣଙ୍କ ସହିତ ସହମତ ଯେ କଂଗ୍ରେସ ଲିଡର ସେତିକି ନାହିଁ କରି ଯେତିକି କରବାର, ଆଉ ଯୋଉ ଜାଗାରେ କଂଗ୍ରେସ ଲିଡର ମାନେ ପରିଶ୍ରମ କରିଛନ୍ ସେମାନେ ଭଲ ରିଜଲ୍ଟ ପାଇଛନ୍। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ହଉ କଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହଉ, ଏଠାରେ ନେତାମାନେ ଟିକେ ପରିଶ୍ରମ କରିଛନ୍, ଲୋକଙ୍କ ସାଙ୍ଗେ କନେକ୍ଟ ହେଇଛନ୍, ସେମାନେ ଲୋକଙ୍କ ପାଇଁ କାମ କରିଛନ୍, ତାହେଲେ ସେନ ଆମେ ଭଲ ରିଜଲ୍ଟ କରିଛୁ। ଆର୍ ମୁଁ ଆଶା କରୁଛି ଏଥର ବହୁତ ପରିଶ୍ରମ କରିଛନ୍ କଂଗ୍ରେସ ୱାର୍କର, ୟୁଥ ମାନେ ବହୁତ ବାହାରିଛନ୍ତି, ନୂଆ ନୂଆ ଯୁବକ ମାନେ ବାହାରିଛନ୍ତି, କଂଗ୍ରେସ ଦଳ ବହୁତ ମଜବୁତ ହେଇକରି ଆଗାମୀ ନିର୍ବାଚନ ଲଢ଼ବାକେ ଯାଉଛି। ସାର୍ ଆଉ ଗୋଟେ କଥା, ଯଦି ଏମାନଙ୍କର ଯୋଉ ଦି ଦଳର ମେଣ୍ଟ ରହିଛି, ଏ ଦୁଇ ଦଳର ମେଣ୍ଟର ଫାଇଦା ଉଠେଇ ଦଳ ଏଥର ରାଇଜ କରିବ କି, କଂଗ୍ରେସ ଦଳ ରାଇଜ କରିବ କି? ମେଣ୍ଟର ଫାଇଦା ତ ନିହାତି ଲୋକ ତାର ଜବାବ ଦେଇଦେବେ। ଆପଣ ଗ୍ରାଉଣ୍ଡରେ ଜାଣିପାରୁଥିବେ ବହୁତ ବିଜେଡି କର୍ମୀ କହୁନ ବିଜେପି କର୍ମୀ କହୁନ, ତାଙ୍କର ବି ଇମୋସନ ସାଙ୍ଗେ କିଛି ସ୍ୱାର୍ଥୀ ଯେ କ୍ଷମତା ଲୋଭୀ ଲୋକ ଯୋଉମାନେ ତାଙ୍କର ବି ଇମୋସନ ସାଙ୍ଗେ ଖେଳିଛନ୍। ଜନତା ତ ଅଲଗା, ସେମାନେ ତାଙ୍କର କର୍ମୀ ମାନଙ୍କର ଇମୋସନ ସାଙ୍ଗେ ବି ଖେଳିଛନ୍, ଆଉ ତାର ପ୍ରଭାବଟା ନିହାତି ପଡ଼ବା। ଆଉ ଫାଇଦା ଉଠେଇବାର କଥା ନୁହେଁ, ଲୋକେ କଂଗ୍ରେସକୁ ଏକମାତ୍ର ବିକଳ୍ପ ବୋଲି ଭାବି ବସିଲେନ, ଆଉ କଂଗ୍ରେସ ହିଁ ଓଡ଼ିଶାରେ ଏକମାତ୍ର ବିକଳ୍ପ। ସେଟା ଆପଣ ବିରୋଧୀରେ ତାକୁ କାଉଣ୍ଟ କରୁନ କିମ୍ବା ସରକାରରେ ଆପଣ କାଉଣ୍ଟ କରୁନ, କଂଗ୍ରେସ ହିଁ ଲୋକଙ୍କର କାମ କରିବ, କଂଗ୍ରେସ ହିଁ ଲୋକଙ୍କର କଥା ଶୁଣିବ, ଲୋକଙ୍କର କଥା ବୁଝିବ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେଲେ ଭଲ ନା ନାହିଁ? ଆଦୌ ଭଲ ନୁହେଁ। ଆପଣ ଗତ ନିର୍ବାଚନରେ ଦେଖିଥିବେ ଯେ ବିଜେପି ଫାଷ୍ଟ ଅପୋଜିସନ ପାର୍ଟି ହିସାବରେ ଥିଲା, ବିରୋଧୀ ଦଳ ହିସାବରେ ଥିଲା, ତାକୁ ଗୋଟେ ଲୋକ ଭରସା କରୁଥିଲେ, ଗୋଟେ ବିକଳ୍ପ ହିସାବରେ ଦେଖୁଥିଲେ, ସେମାନେ ଲୁଚିକିରି ଭିତରେ ଯୋଉ ଆଲାଏନ୍ସ କରୁଥିଲେ କଂଗ୍ରେସ ଦଳ ସେଟା ସାମ୍ନାକୁ ଆଣିବାରେ ସଫଳ ହେଲା। ଆଉ ଏବେ ସବୁ ଲୋକଙ୍କର ସାମ୍ନାରେ ଓପନ ହେଇଗଲା ଯେ ସେମାନେ ମିଶିକରି ଯୋଉ ଗୋଟେ ଖେଳ ଖେଳୁଥିଲେ, କିଛି ତାଙ୍କର ବ୍ୟବସାୟ ବଢ଼ଉଥିଲେ ବୋଲିକରି ଆମେ ସିଧା କହିପାରମା। ଏଠି ଆଉ ଲୋକଙ୍କର କେହି ଚିନ୍ତା କରୁନାହାନ୍ତି, ନିଜ ନିଜ ବ୍ୟବସାୟ କରୁଛନ୍ତି। କିଏ ଆଜ୍ଞା କିଏ ବ୍ୟବସାୟ? ବିଜେପି ଆଉ ବିଜେଡି ଉଭୟ, ନହେଲେ ତାଙ୍କୁ ମେଣ୍ଟର ଆବଶ୍ୟକତା କଣ ତାର ଉତ୍ତର ଖୋଜନ। ମେଣ୍ଟ ଯଦି ଦି ଦଳ ମେଣ୍ଟ କରୁଛନ୍ତି ବିଜେପି ଆଉ ବିଜେଡି, ଏହାର କାରଣ କଣ? ସିମ୍ପଲି ସେମାନେ ସରକାର ସେମାନେ ଭାବୁଛନ୍ତି ଯେ ଆମେ ଯାହା ଚାହିଁବୁ ତାହା କରିଦେବୁ, ଆମେ ମିଶିକରି ଗୋଟେ ବଡ଼ ବିକଳ୍ପ ବଡ଼ ଶକ୍ତିଶାଳୀ ଦଳ ହିସାବରେ ଆମେ ଯଦି ଲୋକଙ୍କୁ ଦେଖେଇବୁ ତାଙ୍କୁ ଭୋଟ ହଟେଇ ନେବୁ। ଲୋକେ ଆଉ ସେତେ ବୋକା ନାହାନ୍ତି ଆଜ୍ଞା, ଲୋକେ ବୁଝିପାରୁଛନ୍ତି ଲୋକଙ୍କୁ ତାଙ୍କର ପର୍ସନାଲ ଦୈନନ୍ଦିନ ଜୀବନରେ କେମିତି କରି ସେମାନେ ସଫଳ ହେବେ, କେମିତି କରି ସେମାନେ ଗ୍ରୋ କରିବେ, ତାଙ୍କର ପ୍ରୋବ୍ଲେମ ସବୁ ସଲ୍ଭ ହେବ ସେ ଉପରେ ସେମାନେ ଚିନ୍ତା କରୁଛନ୍ତି। ବିଜେପି ଠୁ କିଛି ଆଶା କରୁଥିଲେ, ଏବେ ଟୋଟାଲ ଫୋକସ କଂଗ୍ରେସ ଉପରେ ଆସିଗଲା। ଯୋଉ ଲୋକମାନେ ଗୋଟେ ନୂଆ ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶାର ଚିନ୍ତା କରୁଛନ୍ତି ସେମାନେ ଟୋଟାଲ ଏବେ କଂଗ୍ରେସ ଉପରେ ନଜର ଦେଉଛନ୍ତି। ତାହେଲେ ଏଥର ଓଡ଼ିଶାରେ କଂଗ୍ରେସର ଭଲ ରିଜଲ୍ଟ ଆସିବ? ନିହାତି ଭାବରେ ଭଲ ରିଜଲ୍ଟ ଆସିବ ଲୋକଙ୍କ ପାଖକୁ, ଯଦି ଆଉ ଅଳ୍ପ ଦିନ ରହିଛି ଲୋକ ବୁଝି ସାରିଛନ୍ତି, ଲୋକଙ୍କୁ ଆହୁରି ଆମେ ଟିକେ ଲୋକଙ୍କ ସହିତ ଯୋଡ଼ିକି ଲୋକଙ୍କ ସହିତ କନେକ୍ଟ ହେଇକି ତାଙ୍କୁ ବୁଝେଇବାର ଦରକାର ଅଛି ଯେ ଓଡ଼ିଶାରେ ଯଦି ନୂଆ ଚିନ୍ତା ନ କରାଯାଏ ନହେଲେ ଆଜି ଆପଣ 20 ବର୍ଷ 24 ବର୍ଷ ହେଇଗଲା ଆପଣ କଣ ପାଇଛନ୍ତି? ଯୁବକ ମାନେ ଆଜି ବି ଦାତନ କଟିବା ପାଇଁ ଯାଉଛନ୍ତି, କାହାରି ଭବିଷ୍ୟତ କାହାକୁ କିଛି ଜଣାପଡ଼ୁନି କଣ ହେବ ଫ୍ୟୁଚର। ଆଜି ଘରେ ଘରେ ଚିନ୍ତା, ମା ବାପା ଅର୍ଥ ଶ୍ରାଦ୍ଧ କରିକରି ପାଠ ପଢଉଛନ୍ତି ଛୁଆମାନଙ୍କୁ, ତାଙ୍କର କ୍ୟାରିୟରର କିଛି ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ କୋଉ ଜାଗାରେ ଆମେ ଅଛୁ, ଓଡ଼ିଶା କୋଉ ଲେଭେଲକୁ ଯାଇପାରନ୍ତା, ଏନ ବହୁତ ସୁଯୋଗ ଅଛି କିନ୍ତୁ ଆମେ ଯାଇ ନେଇ ପାରବାର ଆଗକେ, ତାର ଲାଗି ଦାୟୀ କିଏ? ଯୋଉମାନେ ସରକାରରେ ବସିଛନ୍ତି। ଯଦି ସାର ଏବେ ଆପଣ ଯୋଉ କହୁଥିଲେ ଆମେ ଆଗକୁ ଯାଇପାରୁନି, ଏହାର ମାନେ କାରଣ ତ ଥିବ ଯେଉଁଥିପାଇଁ ଆମେ ଯାଇପାରୁନି? ଲୋକେ ବିଶ୍ୱାସ କରିକରି ସରକାର ବନଉଛନ୍ତି, ସେ ସରକାର ମାନେ ସେ ବିଶ୍ୱାସ କରୁଥିବା ଲୋକମାନଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି। ତାହେଲେ କଂଗ୍ରେସ ଆସିଲେ ଏଥର ଆଗକୁ ଯିବ ଓଡ଼ିଶା? ନିହାତି ଯିବ। ଆପଣ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଯୋଉ ଆସିବ ରିସେଣ୍ଟ ନିୟର ଫ୍ୟୁଚର ଆପଣ ଦେଖିପାରିବେ, ଆଉ କଂଗ୍ରେସ ଯୋଉ କଥା କହେ ନିର୍ବାଚନରେ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ଯୋଉ ତିଆରି କରେ ସେଟା ୱାଦା ପୁରା କରେ। କଂଗ୍ରେସର ଗ୍ୟାରେଣ୍ଟି ସବୁଠୁ ମଜବୁତ ଗ୍ୟାରେଣ୍ଟି,
ଆଉ ବିଜେପିର ଗ୍ୟାରେଣ୍ଟି ବିଷୟରେ ମୁଁ ଆପଣ କଣ କହିବି, ଯଦି ମୁଁ ଗଣେଇବି ଆପଣ ଗଣି ପାରିବେନି। 15 ଲକ୍ଷ କୁଆଡେ ଗଲା ଯୁବକମାନଙ୍କର ଚାକିରି, 2 କୋଟି ବର୍ଷକ 2 କୋଟି ଯୁବକର ଚାକିରି, 10 ବର୍ଷରେ ଆପଣ 20 କୋଟି ଲୋକ ତ ସେମିତି ଚାକିରି ପାଇବା କଥା ପାଇଛନ୍ତି ଆଜ୍ଞା। ଲୋକଙ୍କ ସ୍ଥିତି କୋଉଠି ଅଛି, କଣ ତାଙ୍କର ବର୍ତ୍ତମାନ ଲୋକେ କଣ ଖାଇବାକୁ ପାଉନାହାନ୍ତି, ଚାକିରି ଆଉ ଇଏ ତ ତାଙ୍କ ଦୈନନ୍ଦିନ ଜୀବନ କାଟିବାଟା ଅସୁବିଧା ହେଲା। ଲୋକଙ୍କୁ ଏବେ ନିର୍ବାଚନ ସମୟରେ ସେମାନେ ପ୍ରଲୋଭନ ଦେଖେଇକରି ଭୋଟ ହତେଇବା ଛଡା ଆଉ କିଛି କରୁନାହାନ୍ତି। ଏ ଜିନିଷଟା ଯୁବକ ମାନେ ବୁଝି ସାରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ମଜବୁତ ଆକାରରେ ଏଟାକୁ ଲୋକଙ୍କର ସାମ୍ନାରେ ଆଣିବ ଆଉ ଜିତିକିରି ଦେଖେଇବ। ସାର, ଯଦି ରାଜ୍ୟରେ ମେଣ୍ଟ ହେବ ନାହିଁ ବିଜେପି ଆଉ ବିଜେଡି ମଧ୍ୟରେ, ତାହେଲେ କଂଗ୍ରେସ ପାଇଁ, କଂଗ୍ରେସ ଦଳ ପାଇଁ କାଳ ହେବ କି? ଆଦୌ ମେଣ୍ଟ ହେବ ନ ହବ ସେଟା ଗୋଟେ କେବଳ ଖାଲି ଔପଚାରିକତା ଅଛି, ଗୋଟେ ଫର୍ମାଲିଟି ଅଛି ଯେ ଡିକ୍ଲେୟାର କରିବା, ନହେଲେ ତ ଆପଣ ଦେଖନ୍ତୁ ବିଜେପି ବିଜେଡି ମିଶିକିରି କରୁଛନ୍ତି ସବୁ। ମାନେ ଆଗରୁ ଭିତ୍ରିଆ ତାଙ୍କର ମେଣ୍ଟ ହେଇସାରିଛି? ବିଲକୁଲ ଅଛି, ଆରମ୍ଭରୁ ସେମାନେ ଅଛନ୍ତି, ମିଶିକିରି ସରକାର ବନେଇ ଦେଲେ, ଲୋକଙ୍କୁ ଦେଖେଇବା ପାଇଁ ଅଲଗା ହେଇଗଲେ, କେନ୍ଦ୍ରରେ ସେମାନେ ସରକାର ହାରିଗଲେ, ସେ ସମୟରେ ରାଜ୍ୟର ସରକାରଟା ତାଙ୍କର କଣ୍ଟ୍ରୋଲରେ ଥିଲା, ପୁଣି ଯେତେବେଳେ କେନ୍ଦ୍ରର ସରକାର ଆସିଗଲା ପୁଣି ମିଶିଗଲେ। ଆପଣ ଆନାଲିସିସ୍ କରୁନ୍, ଯିଏ ପାଠ ପଢିଛି ଆଜ୍ଞା, ଯିଏ ଲାଷ୍ଟ 20 ବର୍ଷର ଇତିହାସ ବାବଦରେ ଟିକେ ବହୁତ ରାଜନୀତି ନଲେଜ ଟିକେ ବହୁତ ରଖୁଛି, ସେ ଆରାମସେ ଜାଣିଯିବ ଆଜ୍ଞା କଣ ଚାଲିଛି କଣ ନାହିଁ। ଆପଣଙ୍କର ଫ୍ୟୁଚର 20 ବର୍ଷରେ 2ଟା ପିଢି ବରବାଦ ହେଇଗଲେ ଆଜ୍ଞା, 2-3ଟା ପିଢିର କ୍ୟାରିୟର ଖତମ ହେଇଗଲା। ଏବେ ଆଉ ସେ ସମୟ ନାହିଁ, ଓଡ଼ିଶା ନୂଆ ଚେହେରା ଖୋଜୁଛି, ନୂଆ ବିକଳ୍ପ ଖୋଜୁଛି, ନୂଆ ଚିନ୍ତାଧାରା ସହିତ ସେମାନେ ଯୋଡିବା ପାଇଁ ଚାହୁଁଛନ୍ତି। ତାହେଲେ ଏଥର ପୁରା 100% କଂଗ୍ରେସ ଦଳ ଓଡ଼ିଶାରେ ରାଜ କରିବ, ମେଣ୍ଟ ଡିକ୍ଲେୟାର ହଉ ଅବା ନ ହଉ, କଂଗ୍ରେସ ବହୁତ ଭଲ କରିବ ଆଜ୍ଞା। ଆପଣ ଦେଖିପାରୁଥିଲେ ଆମ ସହ ବଲାଙ୍ଗୀରର ଯୋଉ ସାଂସଦ ଆଶାୟୀ ପ୍ରାର୍ଥୀ ଥିଲେ କଂଗ୍ରେସ ଦଳର, ସେ ଆଲୋଚନା କରୁଥିଲେ ଏଥର ଓଡ଼ିଶାରେ କଂଗ୍ରେସର ରାଜ ଚଳିବ, ପୂର୍ବ ବର୍ଷ ଅପେକ୍ଷା, ପୂର୍ବ ନିର୍ବାଚନ ଅପେକ୍ଷା ଏଥର କଂଗ୍ରେସ ଆଗକୁ ବଢିବ, କଂଗ୍ରେସ ଆସିଲେ ଓଡ଼ିଶା ମଧ୍ୟ, ଓଡ଼ିଶାର ଯୁବକ ମଧ୍ୟ ଆଗକୁ ବଢିବେ। ବଲାଙ୍ଗୀରରୁ ଶମ୍ଭୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।